ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ୍। ଆଇସିସି ମହିଳା ବିଶ୍ୱକପ୍ରେ ଗତକାଲି ଖେଳାଯାଇଥିବା ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ଇଂଲଣ୍ଡ ହାରିଯାଇଛି, ଫଳରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ୍ ଖେଳାଯିବ। ଗତକାଲି ମ୍ୟାଚ୍ରେ ମାତ୍ର 6 ରନ୍ରେ ପରାସ୍ତ ହୋଇ ଇଂଲଣ୍ଡ ଫାଇନାଲ୍ ଖେଳିବାରୁ ବଞ୍ଚିତ ହୋଇଛି। ତେବେ ସେମିଫାଇନାଲ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଫାଇନାଲ୍ରେ ପ୍ରବେଶ କରିଛି। ତୃତୀୟ ଟେଷ୍ଟରୁ କମିନ୍ସ ବାଦ। ଚଳିତ ବର୍ଡର ଗ୍ରାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ, ଫଳରେ ତୃତୀୟ ଟେଷ୍ଟର ମ୍ୟାଚ୍ର ନେତୃତ୍ୱ ନେବେ ଷ୍ଟିଭ୍ ସ୍ମିଥ୍। କମିନ୍ସଙ୍କ ମା' ଗୁରୁତର ଅସୁସ୍ଥ ଥିବାରୁ ସେ ସ୍ୱଦେଶ ଫେରିଯାଇଛନ୍ତି। ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରରେ ମାର୍ଚ୍ଚ 1-5 ଯାଇ ଖେଳାଯିବ। ପ୍ଲେ ଅଫ୍ରେ ବେଙ୍ଗାଲୁରୁ ଓଡ଼ିଶା ମଧ୍ୟରେ ଟକ୍କର। ଚଳିତ ଆଇଏସ୍ଏଲ୍ର ନବମ ସଂସ୍କରଣର ପ୍ଲେ ଅଫ୍ରେ ପ୍ରଥମ ଥର ପ୍ରବେଶ କରିଥିବା ଓଡ଼ିଶା ଏଫ୍ସି ବେଙ୍ଗାଲୁରୁକୁ ଭେଟିବ। ଏହି ମ୍ୟାଚ୍ ଆସନ୍ତା 4ରେ ବେଙ୍ଗାଲୁରୁଠାରେ ଖେଳାଯିବ। ଓଡ଼ିଶା ଏହି ମ୍ୟାଚ୍ ଜିତିଲେ ଆସନ୍ତା 9 ତାରିଖରେ ହାଇଦ୍ରାବାଦ ଏଫ୍ସି ସହ ଦ୍ୱିତୀୟ ସେମିଫାଇନାଲ୍ ଖେଳିବ। କୋଚ୍ଙ୍କଠାରୁ ଅଲଗା ହେଲେ ସିନ୍ଧୁ। ଭାରତୀୟ ମହିଳା ବ୍ୟାଡ୍ମିଣ୍ଟନ ତାରକା ପିଭି ସିନ୍ଧୁ ନିଜ କୋଚ୍ ପାର୍କଙ୍କଠାରୁ ଅଲଗା ହୋଇଯାଇଛନ୍ତି। 2023ରେ ଲଗାତାର ନିରାଶଜନକ ପ୍ରଦର୍ଶନ ପରେ ସିନ୍ଧୁ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସିନ୍ଧୁ ଆଉ ଜଣେ କୋଚ୍ଙ୍କଠାରୁ ପ୍ରଶିକ୍ଷଣ ନେବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ସେ କୋଚ୍ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ନିଜର ମାନସନ୍ ବିକିବେ ରୋନାଲ୍ଡୋ। ପର୍ତ୍ତୁଗାଲର ଷ୍ଟାର୍ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ମାଞ୍ଚେଷ୍ଟରରେ ଥିବା ନିଜର ବିଳାସପୂର୍ଣ୍ଣ ମାନସନ୍ ବିକ୍ରି କରିବେ ବୋଲି ଜଣାପଡ଼ିଛି। ମାଞ୍ଚେଷ୍ଟର ୟୁନାଇଟେଡ୍ଠାରୁ ଅଲଗା ହେବା ପରେ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ମାନସନ୍କୁ ସେ ଭାରତୀୟ ମୁଦ୍ରା ପ୍ରାୟ 55 କୋଟି ଟଙ୍କାରେ ବିକିବେ ବୋଲି ଜଣାପଡ଼ିଛି। ମାନସନ୍ରେ ଗୋଟିଏ ସୁଇମିଂ ପୁଲ୍ ସହ ଟେନିସ୍ କୋର୍ଟ, ଅତିଥି ପ୍ରକୋଷ୍ଠ, ସିନେମା ହଲ୍ ଆଦି ରହିଛି। ନାଗପୁର ଓ ଦିଲ୍ଲୀ ପିଚ୍ ହାରାହାରି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ 2ଟି ମ୍ୟାଚ୍ ଖେଳାଯାଇଥିବା ନାଗପୁର ଓ ଦିଲ୍ଲୀ ପିଚ୍କୁ ହାରାହାରି କହିଛି ଆଇସିସି। ପ୍ରଥମ 2ଟି ଟେଷ୍ଟରେ ଅଷ୍ଟ୍ରେଲିଆ ଶୋଚନୀୟ ଭାବେ ପରାଜୟ ବରଣ କରିଥିଲା। ପ୍ରଥମ 2ଟି ମ୍ୟାଚ୍ ମାତ୍ର 3 ଦିନରେ ଶେଷ ହୋଇଯାଇଥିଲା, ଫଳରେ ଏହି 2ଟି ପିଚ୍କୁ ସମାଲୋଚନା କରିଥିଲେ ଅଷ୍ଟ୍ରେଲୀୟ ଗଣମାଧ୍ୟମ। କିନ୍ତୁ ଆଇସିସି ଏହି 2ଟି ପିଚ୍କୁ ହାରାହାରି ବୋଲି ଦର୍ଶାଇଛି।